ମୁଁ କଥା ହଉଛି ନା ସେଇଠି ଠିଆ ତ ସାର୍ ପଟାପଟି କରି ମୁଁ ଯାଉଛି ସାର୍ ଛୋଟ ବେଳୁ ମୋ ବାପା ମରିଯାଇଛନ୍ତି ମୋ ମା ତା ଘରେ ବାସନ ମାଜି ମତେ ବଡ କରିଛି ଟିକେ ରହ ଟିକେ କାନ୍ଦି ସାରେ ଓହୋ ତମ ବୋଉର କି ଦୁଃଖ ନାଇଁ ସାର୍ ଦୁଃଖ କଣ ସାଙ୍ଗେ ସାଙ୍ଗେ ସେକେଣ୍ଡ ମ୍ୟାରେଜ ହେଇଗଲା କିନ୍ତୁ ମୋ ସାବତ ବାପା କଣ ସିଏ ବି ମରିଗଲେ ନାଇଁ ମତେ ହଇରାଣ କଲା ମୁଁ ବହୁତ ବାଡେଇ ମାରିଦେଲା ସାର୍ ଜୀବନ ସାରା ଅନୁତାପ ନିଆରେ ଜଳୁଥିବା ମଣିଷଟି ହଉ ସାର୍ ମୁଁ ମୋର ସାର୍ ଟ୍ୟାଲେଣ୍ଟ ଅଛି ମତେ ଟିକେଟ ଦିଅ ମୁଁ ଉପରକୁ ଯିବି ସାର୍ ମୁଁ କଥା ହଉଛି ନା ମୁଁ କଥା ହଉଛି ଆରେ ବାପା আরে জলদি আ যা মার সাথে ব্যস্ত হবনি আরে তোমার বা প্রথম বাপা দ্বিতীয় সাবত বাপা মরি যাইଥିଲେ ହଁ ଯେ କିନ୍ତୁ ଏଇ 3-4 ଦିନ ହବ ମା ତୃତୀୟ ମ୍ୟାରେଜ କରିଛି